ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନୀ କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ଆମର କେତେ ହେଲା? ଆରେ ଭାସ୍କର, କେତେ ହେଲା କିରେ ବାବୁଙ୍କର? 120 ଟଙ୍କା। 120 ଟଙ୍କା ଦିଅନ୍ତୁ। 120 ଟଙ୍କା କଣ ସେ ମିକ୍ସ ଭେଜ କାଟିକି ହିସାବ କରନ୍ତୁ। ବେପାର କରିବ ବୋଲି ବାସି ଖାଦ୍ୟ ବିଷାକ୍ତ ଖାଦ୍ୟ ବି କିଏ ନା ବିଷାକ୍ତ ଖାଇବା କଣ ଖାଦ୍ୟରେ କଣ ଆମେ ବିଷ ମିଶଉଛୁ? ବିଷ ମିଶିବା କଥା ମୁଁ କହୁନି, ଖାଦ୍ୟ ବାସି ହେଇଗଲେ ସେଟା ବିଷାକ୍ତ ହେଇଯାଏ ବୋଲି ଆପଣ ହୋଟେଲ କରିଛ କଥା ଜାଣିନାହାନ୍ତି? ବାସି ନା ତିଆସି, ସକାଳ ମାଲଟା ବଳିଲେ ତାକୁ ରାତିରେ ବିକୁଛୁ, ଆଉ ରାତି ମାଲଟା ବଳିଗଲେ ତାକୁ ସକାଳେ ବିକୁଛୁ, ଆଉ ବାସି କଣ? ସକାଳ ମାଲ ରାତିରେ ବିକିବେ କାହିଁକି, ରାତି ମାଲ ପୁଣି ସକାଳେ ବିକିବେ କାହିଁକି? ଯେତିକି ବିକି ଦଉଛୁ ସେତିକି ତିଆରି କରୁନାହାନ୍ତି। ରଥଯାତ୍ରାରେ କଣ ଗରାଖ ଆମର ଫେରିବେ? ଗରାଖ ପରେ ଆମର ଈଶ୍ୱର। ଈଶ୍ୱର ବୋଲି କହୁଛ ନା, ଈଶ୍ୱର ଭଳିଆ ଭାବୁଛ? ଭାବିବୁ ନା ଚିନ୍ତିବୁ ନା ଫୁଲ ଚନ୍ଦନ ଦେଇ ପୂଜିବୁ, କୋଉଠିକା ଈଶ୍ୱର ହ ତୁମେ? ଆମେ କହୁନୁ ଆମେ ଈଶ୍ୱର ବୋଲି, ତୁମେ କହୁଛ, ବରଂ ଆମେ କହୁଛ ଆମେ କିଶୋର। କଣ କିଶୋର? ଖାଲି ଆମେ କିଶୋର ନୁହେଁ, ତୁମେ ବି କିଶୋର। କୋଉ କିଶୋର? ମୁଁ କିଏ? ତମେ ନବ କିଶୋର, ଆମେ ଦବ କିଶୋର। ତମେ ତ ନବ କିଶୋର ଏଠି ବସ ଖାଲି ନବ, ଆମେ ତ ଦବ କିଶୋର ଆସୁ ଖାଲି ଦବୁ। ଆଉ ଜାଣିଛ ତ ଦେଇ ଦେଇକିରି ଯାଉନ, ଗହଳି କିଆଁ କରୁଛ? କାଇଁ କେହି ତ କମ୍ପ୍ଲେନ କରୁନାହାନ୍ତି, ତମର କାହିଁକି ଏତେ କମ୍ପ୍ଲେନ? ତମ ସହିତ ଜୁଟି କରି କିଏ ପାରିବ କହିଲ? ତମେ ହେଲ ପୁରୀ ଲୋକ ନା, ତମର ମୁଖ୍ୟ ହେଲା ବୋଲିବାଣୀ। ତମକୁ ଯିଏ ଉଁ ବୋଲି କହିଲା ତମେ ତାକୁ ଢୁଁ ବୋଲି କହିଲ, କିଏ କାହିଁକି କମ୍ପ୍ଲେନ କରିବ? ବୋଲିବାଣୀ କରିବୁନି ଆଉ କଣ, ପାଟି ସିଲେଇ କରିଦବୁ। ଏ ଲୁହା ନରମ ପଡିଲେ ପରା ବିଲେଇ କାମୁଡ଼ି ପକେଇବ, ପୁରୀ ଟୋକା ହିସାବରେ ଆମର ବୋଲିବାଣୀ ଚାଲିବ ହେଲା। ହଁ ବୋଲିବାଣୀ ତମେ ଏଇ ଗରାଖ ମାନଙ୍କ ପାଖରେ କରିବ, ଯେତେବେଳେ ଖାଦ୍ୟ ଯାଞ୍ଚ ଟିମ୍ ଆସିକି ପହଞ୍ଚିବେ ସେତେବେଳେ ତୁମ ପାଟି ଖୋଲିବନି। କୋଉ ଯାଞ୍ଚ ଟିମ୍? କୋଉ ଯାଞ୍ଚ ଟିମ୍ ଆସିକି ଆମର ଏ ହୋଟେଲ ଖାଇବାକୁ ଯାଞ୍ଚ କରିବ? ଖାଲି ହୋଟେଲ ନୁହେଁ, ଜଳଖିଆ ଦୋକାନ, ଫାଷ୍ଟ ଫୁଡ୍ ସେଣ୍ଟର ସବୁ ଯାଞ୍ଚ ହବ। ଯାଞ୍ଚ ହବ ବୋଲି କଣ ଆମେ ହାତ ବାନ୍ଧିକି ବସିବୁ? ଆଗ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହଉ, ତାପରେ ଦେଖିବନି। ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହଉ ନୁହେଁ, ଏଠି ଯାହା ସବୁ ଚାଲିଛି ସବୁ ଯାଞ୍ଚ ପ୍ରକ୍ରିୟା ହିଁ ଚାଲିଛି। ଆପଣ କଣ ସେଇ ଯାଞ୍ଚ ଟିମ୍ର? ହଁ କହିଲ କହିଲ ବଳି ଶୁଣିବା ଟିକେ ତମ ବୋଲି ବାଡି। ଆରେ ଆପଣଙ୍କ କଥା ଶୁଣି ମୋର ସବୁ ହେଇଗଲାଣି ପାଣି, ଆଉ କଣ ବାହାରିବ ବୋଲି ବାଣି? ଆମେ ଭାସ୍କର, ଆମେ ବାସିଆ ମାଲ ସବୁ ହଟାବେ। ହଁ ପଞ୍ଚାନନ, ତୁମେ କୋଉଠି ଅଛ? ଆରେ ଟିମ୍ କୋଉଠି ଅଛନ୍ତି? କୋଉଠି? ଗୁଣ୍ଡିଚା ମନ୍ଦିର ପାଖରେ। ହଁ ହଉ ଶୁଣ, ସେଠୁ ସାରିକି ମୁଁ ବଳଗଣ୍ଡି ଛକରେ ଅଛି, ଏଠିକି ଆସିବ। ମୋ କଥା ଟିକେ ଶୁଣନ୍ତୁ। କିଛି କିଛି ଶୁଣା ଶୁଣି ରହି, ଆଉ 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 ତ ହାଟରେ ଆଉ କୁଆଡ଼େ ଅଛି? ହଁ ପଞ୍ଚାନନ, ତୁମେ ସେ ପୁରା ବ୍ଲିଚିଂ ପାଉଡର ବସ୍ତାଟା ନେଇକି ଆସ। ହଁ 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 ଆସ, ମୁଁ ଏଇଠି ଅଛି। ସାରେ ଏଇ ଥରକ ମୋତେ କ୍ଷମା କରିଦିଅନ୍ତୁ ସାରେ। କ୍ଷମା? ବାସି ମାଲ ବିକି ଫୁଟାଣି ମାରିବ? ତୁମର ସବୁ ଖାଇବାର ଆଜି ବ୍ଲିଚିଂ ପାଉଡର ମରା ହବ। ବ୍ଲିଚିଂ ପାଉଡର ତା ସହିତ ଫାଇନ୍ ବି ଗଣିବ। ଫାଇନ୍ ବି ଗଣିବାକୁ ପଡିବ? ଆରେ ଭାସ୍କର, ଆରେ ସେ ବାସି ମାଲକୁ ସବୁ ନାଳରେ ଢାଳି ଦେ। ରଥଯାତ୍ରା ଘଡ଼ି ଲୋକ ଚଢା ଚଢି ଗରାଖ ଆସନ୍ତି ପ୍ରଚୁର, ସୁଯୋଗକୁ ଦେଖି ବାସି ମାଲ ବି କି କରୁଛ ଏମିତି ବେପାର? ତମେ ଶିକ୍ଷା ପାଇବା ଦରକାର, କେସ ଖାଇଲେ ଫାଇନ ଗଣିଲେ ତାପରେ ବୁଝିବ ଗରାଖ କେମିତି ଈଶ୍ୱର। ଆରେ ମତେ ଛାଡି ଦିଅନ୍ତୁ ଏଇଥର। ନା ନା, ତମକୁ ଛାଡି ଦେଲେ ଆଉ କେହି ଦେଖିବେନି ଖବର, କି ରଖିବେନି ନଜର।